ନମସ୍କାର, ସମସ୍ତ ହୋମଗାର୍ଡ଼ ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, ଦେଖନ୍ତୁ, ଏହି ବିଜ୍ଞାପନ ଆପଣଙ୍କର ବାହାରିଛି 24/9/2025ରେ ଆଉ ଏହା ଜଗତସିଂହପୁର ଜିଲ୍ଲା ପାଇଁ ବାହାରିଛି। ଯଦି ଆପଣମାନେ ଏହି ଭିଡ଼ିଓକୁ ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆଉ ଆପଣ ହୋମଗାର୍ଡ଼ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, ତେବେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, କାହିଁକିନା ଆପଣମାନେ ଯଦି ଏହି ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ନିହାତି ଜାଣିବା ଦରକାର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମ୍ କେତେ ମାର୍କର ରହିବ। ଏହି ବିଜ୍ଞାପନରେ ଆପଣଙ୍କର ଡିଟେଲ୍ସରେ ଦିଆଯାଇଛି। ଯଦି ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ତେବେ ଆପଣମାନେ ଜାଣିପାରିବେ ହୋମଗାର୍ଡ଼ କିଭଳି ଭାବରେ ନିଯୁକ୍ତି କରାଯାଉଛି। ଚାଲନ୍ତୁ, ଏବେ ବେଶୀ ଡେରି ନ କରିକି ବିଜ୍ଞାପନଟିକୁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ଗୃହରକ୍ଷୀ ଚୟନ ନିମନ୍ତେ ବିଜ୍ଞାପନ। ଏତଦ୍ୱାରା ଜଣାଇ ଦିଆଯାଉଛି, ବିଜ୍ଞାପନ ପତ୍ର ସଂଖ୍ୟା 58, ଗୃହରକ୍ଷୀ, ତାରିଖ 21/3/2025 ଅନୁଯାୟୀ ଜଗତସିଂହପୁର ଜିଲ୍ଲାରେ ଖାଲି ଥିବା 99 ଗୃହରକ୍ଷୀ ପଦବୀ ପରୀକ୍ଷା ପାଇଁ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ଶ୍ରୀମାନ ମହାସମାଦେଷ୍ଟା, ଗୃହରକ୍ଷୀ ବାହିନୀ, ଓଡ଼ିଶା, କଟକଙ୍କ ଚିଠି ସଂଖ୍ୟା 3794, ଗୃହରକ୍ଷୀ, ତାରିଖ 10/9/2025 ରିଖ ଅନୁଯାୟୀ ଅଧିକ 13 ଗୃହରକ୍ଷୀ ପଦବୀ ବୃଦ୍ଧି କରାଗଲା ଏବଂ ତଦନୁସାରେ 112 ଖାଲି ପଦବୀ ପାଇଁ ପୁନଶ୍ଚ ବିଜ୍ଞାପନ ପ୍ରକାଶ କରାଯାଉଛି। ଏତଦ୍ୱାରା ସମସ୍ତ ଆବେଦନକାରୀଙ୍କୁ ଜଣାଇ ଦିଆଯାଉଅଛି କି ଜଗତସିଂହପୁର ଜିଲ୍ଲାରେ ମୋଟ 112 ଗୃହରକ୍ଷୀ ପଦବୀ ନିମନ୍ତେ ଚୟନ ପ୍ରକ୍ରିୟାର ଲିଖିତ ପରୀକ୍ଷାର ତାରିଖ ଓ ସ୍ଥାନ ଆବେଦନକାରୀମାନଙ୍କୁ ଜଣାଇ ଦିଆଯିବ। ଆଗରୁ ଆବେଦନ କରିଥିବା ପ୍ରାର୍ଥୀମାନେ ପୁନଶ୍ଚ ଆବେଦନ କରିବା ଆବଶ୍ୟକତା ନାହିଁ। ଯେଉଁମାନେ ପୂର୍ବରୁ ଆବେଦନ କରିନାହାନ୍ତି, ସେମାନଙ୍କୁ ଆବେଦନ କରିବାର ସମୟ ଜଣାଇ ଦିଆଯିବ। ବୈଧ ହୋଇଥିବା ଆବେଦନ ପତ୍ରଗୁଡ଼ିକର ଆବେଦନକାରୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପାଇଁ ପ୍ରବେଶ ପତ୍ର, ଆଡ଼ମିଟ୍ କାର୍ଡ଼ ସମ୍ପୃକ୍ତ ପ୍ରାର୍ଥୀମାନଙ୍କର ନିଜର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଉପଲବ୍ଧ କରାଇ ଦିଆଯିବ। ପ୍ରାର୍ଥୀମାନେ ପ୍ରବେଶ ପତ୍ର, ଆଡ଼ମିଟ୍ କାର୍ଡ଼ ନେବା ସମୟରେ ନିଜର ମୌଳିକ ପ୍ରମାଣପତ୍ର, ଆଧାର କାର୍ଡ଼, ଆଧାର କାର୍ଡ଼ର ନକଲ ଏବଂ ସ୍ୱସ୍ୱାକ୍ଷରିତ ପାସପୋର୍ଟ ସାଇଜ୍ ଫଟୋ ଦାଖଲ କରିବାକୁ ପଡ଼ିବ। ଅବୈଧ ହୋଇଥିବା ଆବେଦନ ପତ୍ରଗୁଡ଼ିକର ତାଲିକା ସମାଦେଷ୍ଟା, ଗୃହରକ୍ଷୀ କାର୍ଯ୍ୟାଳୟ, ଜଗତସିଂହପୁରର ସୂଚନା ଫଳକ ଏବଂ କାନ୍ଥରେ ପ୍ରକାଶ କରାଯିବ। ପ୍ରାର୍ଥୀମାନେ ଏହାକୁ ଯାଞ୍ଚ କରି ଏବଂ କୌଣସି ଆପତ୍ତି ଥିଲେ ଆବଶ୍ୟକୀୟ କାଗଜପତ୍ର ସହିତ ଡି I ବି, ଜିଲ୍ଲା ପୋଲିସ କାର୍ଯ୍ୟାଳୟ, ଜଗତସିଂହପୁର ଠାରେ ଆପତ୍ତି ପତ୍ର ଦାଖଲ କରିପାରିବେ। ଉକ୍ତ ପରୀକ୍ଷା ନିମନ୍ତେ ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷା ସମୟ ପ୍ରାର୍ଥୀମାନଙ୍କୁ ପ୍ରବେଶ ପତ୍ର ମାଧ୍ୟମରେ ଜଣାଇ ଦିଆଯିବ। ପଦକ୍ଷେପ 1, ଆବେଦନଗୁଡ଼ିକର ସ୍କ୍ରିନିଂ। ଓଡ଼ିଶା ଗୃହରକ୍ଷୀ ଆଇନର ମାନଦଣ୍ଡ ଅନୁସାରେ କୌଣସି ପ୍ରାର୍ଥୀ ଗୋଟିଏରୁ ଅଧିକ ବର୍ଗ, ନିର୍ଦ୍ଦିଷ୍ଟ ବାଣିଜ୍ୟ କିମ୍ବା ସାଧାରଣ ଡ୍ୟୁଟିରେ ଆବେଦନ କରିପାରିବେ ନାହିଁ। ଯଦି ପ୍ରାର୍ଥୀମାନେ 1/1/2025 ସୁଦ୍ଧା 20 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କ ହୋଇଥିବେ, ଜଗତସିଂହପୁର ଜିଲ୍ଲାର ବାସିନ୍ଦା ନୁହନ୍ତି, ଯେଉଁମାନେ ଅସମ୍ପୂର୍ଣ୍ଣ ଆବେଦନ ପତ୍ର କିମ୍ବା ଉପଯୁକ୍ତ ପ୍ରମାଣପତ୍ର ବିନା ଆବେଦନ ପତ୍ର ଦାଖଲ କରିଛନ୍ତି, ଧାର୍ଯ୍ୟ ତାରିଖ ପରେ ପ୍ରାପ୍ତ ହୋଇଥିବା କିମ୍ବା ଧାର୍ଯ୍ୟ ତାରିଖ ପରେ ପୋଷ୍ଟ ଡାକ ମାଧ୍ୟମରେ ପଠାଯାଇଥିବା ଆବେଦନ ପତ୍ରଗୁଡ଼ିକୁ ସଂକ୍ଷେପରେ ପ୍ରତ୍ୟାଖ୍ୟାନ କରାଯିବ। ପଦକ୍ଷେପ 2, ଏହି ପଦକ୍ଷେପରେ ଏକ ସ୍କ୍ରିନିଂ ପରୀକ୍ଷା କରାଯିବ। ପରୀକ୍ଷାଟି ନିମ୍ନଲିଖିତ ଦୁଇଟି କ୍ଷେତ୍ରରେ ଲିଖିତ ଭାବରେ, ପ୍ରାଥମିକ ଭାବରେ OMR କରାଯିବ। 1, ଓଡ଼ିଆ ଭାଷା ପରୀକ୍ଷା, ଯୋଗ୍ୟତା 60 ମାର୍କ। ଓଡ଼ିଆ ଭାଷାରେ ସାଧାରଣ ଅଧ୍ୟୟନ 40 ମାର୍କ। ଟିପ୍ପଣୀ କ, ଓଡ଼ିଆ ଭାଷା ପରୀକ୍ଷାରେ ଏକ ପ୍ରବନ୍ଧ ରହିବ। ଏହି ପରୀକ୍ଷା ଯୋଗ୍ୟତା ପ୍ରକୃତିର କେବଳ ପ୍ରାର୍ଥୀଙ୍କୁ ମୂଲ୍ୟାଙ୍କନ କରିବା ପାଇଁ ଯେ ଆବେଦନକାରୀ ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ି ଲେଖିପାରନ୍ତି କି ନାହିଁ। ଖ, ଓଡ଼ିଆ ଭାଷାରେ ସାଧାରଣ ଜ୍ଞାନ। ଏହି ପରୀକ୍ଷାରେ ନିମ୍ନଲିଖିତ ବିଷୟ ବିଶିଷ୍ଟ ବହୁ ବିକଳ୍ପ ପ୍ରଶ୍ନ ରହିବ: ଇଂରାଜୀ, ତର୍କ, ସାଧାରଣ ଜ୍ଞାନ, ଗଣିତ ଇତ୍ୟାଦି। ଯୋଗ୍ୟତା ବିବେଚିତ ପ୍ରାର୍ଥୀଙ୍କୁ ସାଧାରଣ ଜ୍ଞାନ ଏବଂ ଓଡ଼ିଆ ପରୀକ୍ଷା ଭାଷାରେ ଯୋଗ୍ୟତା, ଶାରୀରିକ ମାନକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ତାପରେ ବିଭିନ୍ନ ଦକ୍ଷତା ପ୍ରତିଭା ପରୀକ୍ଷା ପାଇଁ 1:10 ଅନୁପାତରେ ଡକାଯିବ। ଜଗତସିଂହପୁର ଜିଲ୍ଲାରେ 112ଟି ହୋମଗାର୍ଡ଼ ପଦବୀ ପୂରଣ କରିବା ପାଇଁ ପ୍ରାର୍ଥୀମାନଙ୍କ ମଧ୍ୟରେ ଏକ ନିରପେକ୍ଷ ପ୍ରତିଯୋଗିତା ବଜାୟ ରଖିବା ପାଇଁ ବିଭିନ୍ନ ବାଣିଜ୍ୟରେ ସନ୍ତୁଳିତ ଚୟନ ସୁନିଶ୍ଚିତ କରିବା ପାଇଁ କମିଟି ସଂଖ୍ୟାଗତ ଅସନ୍ତୁଳନକୁ ରୋକିବା ଏବଂ ଅନୁଚିତ ତୁଳନା ଏଡ଼ାଇବା ପାଇଁ କିଛି ନିୟମ ପାଳନ କରିବାକୁ ନିଷ୍ପତ୍ତି ନେଇଛି। 1, ସାଧାରଣ ଅଧ୍ୟୟନ, ଜିଏସ୍ ପରୀକ୍ଷାରେ ପ୍ରାପ୍ତ ମାର୍କ ଆଧାରରେ ସମାନ ଦକ୍ଷତା ଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହେବ। ସେମାନେ 1:3 ଅନୁପାତରେ ମେରିଟ୍ ପରୀକ୍ଷାରେ ପରବର୍ତ୍ତୀ ପଦକ୍ଷେପ ପାଇଁ ଯୋଗ୍ୟତା ହାସଲ କରିବେ। ଉଦାହରଣ ସ୍ୱରୂପ, ଜଣେ ଆବେଦନକାରୀ ଝାଡ଼ୁଦାର ଦକ୍ଷତାରେ ସେ କେବଳ ଝାଡ଼ୁଦାର ପାଇଁ ଆବେଦନ କରିଥିବା ଆବେଦନକାରୀଙ୍କ ସହ ପ୍ରତିଯୋଗିତା କରିବେ। ସେ କମ୍ପ୍ୟୁଟର କିମ୍ବା ଅନ୍ୟ କୌଣସି ଦକ୍ଷତା ପାଇଁ ବାଛିଥିବା ପ୍ରାର୍ଥୀଙ୍କ ସହ ପ୍ରତିଯୋଗିତା କରିବେ ନାହିଁ। 2, ଏବଂ ବାକି ପ୍ରାର୍ଥୀମାନଙ୍କ ପାଇଁ ଯେଉଁମାନେ ଅତିରିକ୍ତ କାର୍ଯ୍ୟକଳାପରେ କୌଣସି ଦକ୍ଷତା ବାଣିଜ୍ୟ ଉଲ୍ଲେଖ କରିନାହାନ୍ତି, ସେମାନେ ନିଜ ନିଜ ମଧ୍ୟରେ ପ୍ରତିଯୋଗିତା କରିବେ ଏବଂ 1:3 ଅନୁପାତରେ ଯୋଗ୍ୟତା ଆଧାରରେ ପ୍ରତିଯୋଗିତାର ପରବର୍ତ୍ତୀ ପଦକ୍ଷେପ ପାଇଁ ଯୋଗ୍ୟତା ଅର୍ଜନ କରିବେ। ପଦକ୍ଷେପ 3, ଲିଖିତ ପରୀକ୍ଷାରୁ ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀମାନେ ନିମ୍ନରେ ଉଲ୍ଲେଖ କରାଯାଇଥିବା ସର୍ବନିମ୍ନ ଶାରୀରିକ ମାନଦଣ୍ଡ ପାଇଁ ଉପସ୍ଥିତ ହେବେ ଏବଂ ସମସ୍ତ ଆବେଦନକାରୀଙ୍କ ପାଇଁ ଆବେଦନ କରାଯିବ। ଶାରୀରିକ ମାନଦଣ୍ଡ ଯୋଗ୍ୟତା: ପୁରୁଷ, ଉଚ୍ଚତା 163 ସେମି, ଓଜନ 50 କିଲୋଗ୍ରାମ, ଛାତି 76ରୁ 81। ମହିଳା, ଉଚ୍ଚତା 153 ସେମି, ଓଜନ 45 କିଲୋଗ୍ରାମ। ପଦକ୍ଷେପ 4ରେ ଏହି ପର୍ଯ୍ୟାୟରେ ଏକ ମେଡିକାଲ ବୋର୍ଡ ଦ୍ୱାରା ପ୍ରାଥମିକ ଡାକ୍ତରୀ ପରୀକ୍ଷା କରାଯିବ, ଯାହାଦ୍ୱାରା ମୌଳିକ ସ୍ୱାସ୍ଥ୍ୟଗତ ଫିଟନେସ୍ ସୁନିଶ୍ଚିତ ହେବ ଏବଂ ହୃଦରୋଗ, ଉଚ୍ଚ ରକ୍ତଚାପ ଇତ୍ୟାଦି ସମସ୍ୟା ଥିବା ପ୍ରାର୍ଥୀମାନଙ୍କୁ ବାଦ୍ ଦିଆଯିବ। ପ୍ରାର୍ଥୀମାନଙ୍କୁ ଏକ ପ୍ରତିଶ୍ରୁତି ଦେବାକୁ କୁହାଯିବ ଯେ ସେମାନେ କୌଣସି ବିଦ୍ୟମାନ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅବଗତ ନାହାନ୍ତି ଯାହା ଚୟନ ପ୍ରକ୍ରିୟା ସମୟରେ କୌଣସି ପ୍ରତିକୂଳ ଘଟଣା ଘଟାଇପାରେ ଏବଂ ଅନ୍ୟଥା ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରି ଏଥିରେ ଥିବା ବିପଦ ବିଷୟରେ ସଚେତନ ରହିବେ। ପଦକ୍ଷେପ 5, ଏହି ପର୍ଯ୍ୟାୟରେ ଯୋଗ୍ୟତା ହାସଲ କରିଥିବା ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ଏହା ଦକ୍ଷ ଏବଂ ଅଣଦକ୍ଷ ଆବେଦନକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଶାରୀରିକ ଦକ୍ଷତା ପରୀକ୍ଷା: ଦୌଡ଼ ଏବଂ ଚାଲ, ପୁରୁଷ 800 ମିଟର 10 ମିନିଟ୍, ମହିଳା 400 ମିଟର 6 ମିନିଟ୍, ଯୋଗ୍ୟତା ଭିତ୍ତିକ। ପଦକ୍ଷେପ 6, ଏହି ପର୍ଯ୍ୟାୟରେ ଆବେଦନକାରୀମାନଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ପୃଥକ କରାଯିବ। ଯେଉଁମାନଙ୍କର କୌଣସି ଦକ୍ଷତା ନାହିଁ, ସେମାନଙ୍କୁ ସାଧାରଣ ଡ୍ୟୁଟି ବର୍ଗ ପାଇଁ ବିବେଚନା କରାଯିବ। ବିଭିନ୍ନ ବାଣିଜ୍ୟ କୌଶଳ ପାଇଁ ମାନଦଣ୍ଡ: କ, ଅଭିଜ୍ଞତା 10 ମାର୍କ। ଖ, ବାଣିଜ୍ୟ ବା ଦକ୍ଷତା ପରୀକ୍ଷା 10 ମାର୍କ। ନିର୍ଦ୍ଦିଷ୍ଟ ବାଣିଜ୍ୟ ଦକ୍ଷତା ନଥିବା ପ୍ରାର୍ଥୀ: କ, ମହିଳା 200 ମିଟର ଦୌଡ଼ 40 ସେକେଣ୍ଡରେ 10 ମାର୍କ, 46 ସେକେଣ୍ଡରେ 7 ମାର୍କ, 46 ସେକେଣ୍ଡ ପରେ ଅଯୋଗ୍ୟ। ଖ, ପୁରୁଷ 200 ମିଟର ଦୌଡ଼ 36 ସେକେଣ୍ଡରେ 10 ମାର୍କ, 42 ସେକେଣ୍ଡରେ 7 ମାର୍କ, 42 ସେକେଣ୍ଡ ପରେ ଅଯୋଗ୍ୟ। ଲମ୍ବ ଡିଆଁ ଯୋଗ୍ୟତା ଭିତ୍ତିକ ଲମ୍ବ 2.13 ମିଟର ପୁରୁଷ। ତିନୋଟି ସୁଯୋଗ ମଧ୍ୟରୁ ସର୍ବୋତ୍ତମ ପାଇଁ ମାର୍କ ପ୍ରଦାନ କରାଯିବ। ଯଦି କ୍ଲିୟର କରାଯାଏ 2.13 ମିଟର 3 ମାର୍କ 7 ଫୁଟ, 3.66 ମିଟର 7 ମାର୍କ 10 ଫୁଟ, 4.50 ମିଟର 10 ମାର୍କ 12 ଫୁଟ। 2.13 ମିଟର କ୍ଲିୟର କରିବାରେ ବିଫଳ ହୁଅନ୍ତି, ତେବେ ଅଯୋଗ୍ୟ ଘୋଷଣା କରାଯିବ। ଲମ୍ବ ଡିଆଁ ଯୋଗ୍ୟତା ଭିତ୍ତିକ ଲମ୍ବ 1.83 ମିଟର ମହିଳା। ଯଦି କ୍ଲିୟର କରାଯାଏ 1.83 ମିଟର 3 ମାର୍କ 6 ଫୁଟ, 2.75 ମିଟର 7 ମାର୍କ 8 ଫୁଟ, 3.50 ମିଟର 10 ମାର୍କ 10 ଫୁଟ। ଯଦି 1.83 ମିଟର କ୍ଲିୟର କରିବାରେ ବିଫଳ ହୁଅନ୍ତି, ତେବେ ଅଯୋଗ୍ୟ ଘୋଷଣା କରାଯିବ। ଜଗତସିଂହପୁର ଜିଲ୍ଲାର ତିନୋଟି ସାମୁଦ୍ରିକ ଥାନାରେ ନିଯୁକ୍ତି ପାଇବାକୁ ଥିବା 45ଟି ଗୃହରକ୍ଷୀ ପଦବୀ ପାଇଁ ସନ୍ତରଣ ପରୀକ୍ଷା ବାଧ୍ୟତାମୂଳକ। ସନ୍ତରଣ ପରୀକ୍ଷା 40 ମିଟର ଯୋଗ୍ୟତା ଭିତ୍ତିକ 20 ମିଟର ଉପର ଏବଂ 20 ମିଟର ତଳ। ଟିପ୍ପଣୀ: ଶାରୀରିକ ଦକ୍ଷତା ପରୀକ୍ଷାରେ ମୃତ ଗୃହରକ୍ଷୀ ପୁଲିସ କର୍ମଚାରୀ ଯେଉଁମାନେ କି ଚାକିରି ସମୟରେ ମୃତ୍ୟୁବରଣ କରିଛନ୍ତି ଙ୍କ ଏନ୍ ଓ କେ ଆଇନଗତ ଉତ୍ତରାଧିକାରୀ ଅଯୋଗ୍ୟ ଘୋଷିତ ହେବେ ନାହିଁ, ଯାହା ତାଙ୍କର ମୂଳ କର୍ତ୍ତବ୍ୟ ପାଳନ କରିବା ପାଇଁ ଆବଶ୍ୟକୀୟ ଡାକ୍ତରୀ ଫିଟନେସ୍ ଉପରେ ନିର୍ଭର କରେ। ପଦକ୍ଷେପ 7, ଏହି ପର୍ଯ୍ୟାୟରେ ପୋଲିସ ବିଭାଗରେ କାର୍ଯ୍ୟ କରିବାର ପ୍ରଭାବ, ବ୍ୟକ୍ତିତ୍ୱ ଉପସ୍ଥାପନା ଏବଂ ଉପଯୁକ୍ତତା ବିଚାର କରିବା ପାଇଁ ବ୍ୟକ୍ତିଗତ ସାକ୍ଷାତକାର ନିଆଯିବ। ସାକ୍ଷାତକାର ପାଇଁ ସର୍ବାଧିକ 20 ମାର୍କ ହେବ। ପଦକ୍ଷେପ 8, ଏହି ପର୍ଯ୍ୟାୟରେ ମେଧା ତାଲିକା ପ୍ରସ୍ତୁତ କରାଯିବ। ବିଭିନ୍ନ ପର୍ଯ୍ୟାୟରେ ପ୍ରାପ୍ତ ମାର୍କଗୁଡ଼ିକୁ ମେଧା ତାଲିକା ପ୍ରସ୍ତୁତ କରିବା ପାଇଁ ଗଣନା କରାଯିବ। ନମ୍ବର ବଣ୍ଟନ: ସାଧାରଣ ଜ୍ଞାନ 40 ମାର୍କ, ବାଣିଜ୍ୟ କୌଶଳ ଜ୍ଞାନ, ଶାରୀରିକ ଦକ୍ଷତା ପରୀକ୍ଷା, ଟ୍ରେଡ୍ ସାର୍ଟିଫିକେଟ୍ ନଥିବା ପ୍ରାର୍ଥୀ 20 ମାର୍କ, ବ୍ୟକ୍ତିଗତ ସାକ୍ଷାତକାର 20 ମାର୍କ, ମୋଟ 80 ମାର୍କ। ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ପରେ ମୃତ ଗୃହରକ୍ଷୀଙ୍କ ଏନ୍ ଓ କେ ଆଇନଗତ ଉତ୍ତରାଧିକାରୀମାନଙ୍କୁ ଅତିରିକ୍ତ 10 ମାର୍କ ଦିଆଯିବ। ଟିପ୍ପଣୀ: 1, ଯଦି ନିର୍ଦ୍ଦିଷ୍ଟ ଦକ୍ଷତା ବର୍ଗରେ ଉପଯୁକ୍ତ ପ୍ରାର୍ଥୀ ନ ମିଳନ୍ତି, ତେବେ ଚୟନ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଖାଲି ପଦବୀଗୁଡ଼ିକୁ ଅନ୍ୟ କୌଣସି ବର୍ଗକୁ ସ୍ଥାନାନ୍ତରିତ କରାଯିବ। 2, ନିର୍ଦ୍ଦିଷ୍ଟ ଦକ୍ଷତା ଅଧୀନରେ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ନିମ୍ନଲିଖିତ ପରିସ୍ଥିତିରେ ସାଧାରଣ କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ: ଆଇନଗତ ଶୃଙ୍ଖଳା କାର୍ଯ୍ୟ, ଭିଆଇପି ପରିଦର୍ଶନ, ଜରୁରୀକାଳୀନ କାର୍ଯ୍ୟ, ମହୋତ୍ସବ ଏବଂ ମେଳାରେ ବନ୍ଦୋବସ୍ତ କାର୍ଯ୍ୟ ଇତ୍ୟାଦି। 3, ଚୟନ ବୋର୍ଡର ନିର୍ଦ୍ଦେଶରେ ନିଯୁକ୍ତି ପ୍ରକ୍ରିୟା ସମୟରେ ବିଶେଷ ଦକ୍ଷତା ଏବଂ ସାଧାରଣ କର୍ତ୍ତବ୍ୟ ଅଧୀନରେ ଥିବା ଖାଲି ପଦବୀଗୁଡ଼ିକୁ ପରିବର୍ତ୍ତନ କରାଯିବ। 4, ମନୋନୀତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ ଏବଂ ସେମାନଙ୍କୁ ତାଙ୍କ କାର୍ଯ୍ୟ ଯୋଗଦାନ କରିବା ପାଇଁ 10 ଦିନର ସମୟ ଦିଆଯିବ। ଯଦି ସମୟ ମଧ୍ୟରେ କାର୍ଯ୍ୟରେ ଯୋଗ ନ ଦେଲେ, ଅନଧିକୃତ ବୋଲି ବିବେଚନା କରାଯାଇ ତାଙ୍କ ନିଯୁକ୍ତି ପତ୍ରକୁ ଖାରଜ କରାଯିବ। ମେରିଟ୍ ଲିଷ୍ଟରେ ଥିବା ପରବର୍ତ୍ତୀ ପ୍ରାର୍ଥୀଙ୍କୁ ପଦବୀ ପାଇଁ ବିବେଚନା କରାଯିବ। ହୋମଗାର୍ଡ଼ ନିଯୁକ୍ତି ପ୍ରକ୍ରିୟା କ'ଣ ରହିଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।